ଆଜିର ବାର୍ତ୍ତା ଗୋଟେ ଛୋଟିଆ କବିତା। ହଁ ହଁ ମୁଁ ଲାଇନମ୍ୟାନ୍ ଅଛି, ହଁ ହଁ ମୁଁ ଲାଇନମ୍ୟାନ୍ ଅଛି, ହଁ ହଁ ମୁଁ ଲାଇନମ୍ୟାନ୍ ଅଛି, ହଁ ହଁ ମୁଁ ଲାଇନମ୍ୟାନ୍ ଅଛି। ଖରା ହେଉ ବା ବର୍ଷା, ଖରା ହେଉ ବା ବର୍ଷା, ଦିନ ହେଉ ବା ରାତି, ମୁହଁରେ ହସ ଆତ୍ମବିଶ୍ୱାସ, ମୁହଁରେ ହସ ଆତ୍ମବିଶ୍ୱାସ। ହଜାରେ ସ୍ୱପ୍ନ ପରିବାରର ଦାୟିତ୍ୱକୁ ପଛରେ ପକାଇ ମୁଁ ମୋ କର୍ତ୍ତବ୍ୟ କରି ଚାଲିଛି। ହଁ ହଁ ମୁଁ ଲାଇନମ୍ୟାନ୍ ଅଛି, ହଁ ହଁ ମୁଁ ଲାଇନମ୍ୟାନ୍ ଅଛି। ଫାଇଲିନ୍ ହେଉ ବା ହୁଡ଼ୁ ହୁଡ଼ୁ, ଫାଇଲିନ୍ ହେଉ ବା ହୁଡ଼ୁ ହୁଡ଼ୁ, କରୋନା ହେଉ ବା ମହାମାରୀ, ଫାଇଲିନ୍ ହେଉ ବା ହୁଡ଼ୁ ହୁଡ଼ୁ, କରୋନା ହେଉ ବା ମହାମାରୀ, ଏସବୁକୁ ନ ଡରି ମୁଁ ମୋ କର୍ତ୍ତବ୍ୟ କରି ଚାଲିଛି, ମୁଁ ମୋ କର୍ତ୍ତବ୍ୟ କରି ଚାଲିଛି। ହଁ ହଁ ମୁଁ ଲାଇନମ୍ୟାନ୍ ଅଛି, ହଁ ହଁ ମୁଁ ଲାଇନମ୍ୟାନ୍ ଅଛି। ପରିବାରର ଭୋକ ମେଣ୍ଟାଇବାକୁ, ପିଲାଙ୍କୁ ପାଠ ପଢ଼ାଇବାକୁ, ପରିବାରର ଭୋକ ମେଣ୍ଟାଇବାକୁ, ପିଲାଙ୍କ ପାଠ ପଢ଼ାଇବାକୁ ଟାଟା ପାୱାର ପାଖେ କାମ କରୁଛି। ହଁ ହଁ ମୁଁ ଲାଇନମ୍ୟାନ୍ ଅଛି, ହଁ ହଁ ମୁଁ ଲାଇନମ୍ୟାନ୍ ଅଛି। ଗର୍ବରେ କହୁଛି ଲାଇନମ୍ୟାନ୍ ଅଛି, ଗର୍ବରେ କହୁଛି ଲାଇନମ୍ୟାନ୍ ଅଛି। ଟାଟା ପାୱାର ପାଖେ କାମ କରୁଛି, ଗର୍ବରେ କହୁଛି ଲାଇନମ୍ୟାନ୍ ଅଛି। ଟାଟା ପାୱାର ପାଖେ କାମ କରୁଛି। ଜୀବନ ମରଣକୁ ଖାତିର ନ କରି ମୁଁ ମୋ କର୍ତ୍ତବ୍ୟ କରି ଚାଲିଛି। ହଁ ହଁ ମୁଁ ଲାଇନମ୍ୟାନ୍ ଅଛି, ହଁ ହଁ ମୁଁ ଲାଇନମ୍ୟାନ୍ ଅଛି। ଗୁଣ୍ଡୁଚି ମୂଷାଟେ ହୋଇ ଟାଟା ପାୱାରକୁ କାମ କରୁଛି, ଗୁଣ୍ଡୁଚି ମୂଷାଟେ ହୋଇ ଟାଟା ପାୱାରର କାମ କରୁଛି। ଦୁନିଆକୁ ଆଲୋକିତ କରିବାକୁ ମୁଁ ଶପଥ ନେଇଛି। ହଁ ହଁ ମୁଁ ଲାଇନମ୍ୟାନ୍ ଅଛି, ହଁ ହଁ ମୁଁ ଲାଇନମ୍ୟାନ୍ ଅଛି। ସେଫ୍ଟିରେ ରହିବା, ସେଫ୍ଟିରେ କାମ କରିବା, ସେଫ୍ଟିରେ ରହିବା, ସେଫ୍ଟିରେ କାମ କରିବା ଟାଟା ପାୱାରର ଭବିଷ୍ୟତ ହେବା। ସେଫ୍ଟିରେ ରହିବା, ସେଫ୍ଟିରେ କାମ କରିବା ଟାଟା ପାୱାରର ଭବିଷ୍ୟତ ହେବା। ଟୁଲ୍ ବକ୍ସ ଆଉ ନିଅନ ଟେଷ୍ଟର, ଟୁଲ୍ ବକ୍ସ ଆଉ ନିଅନ ଟେଷ୍ଟର, ମୁଣ୍ଡେ ହେଲମେଟ୍ ହାତେ ଗ୍ଲୋଭ୍ସ, ଟୁଲ୍ ବକ୍ସ ଆଉ ନିଅନ ଟେଷ୍ଟର, ମୁଣ୍ଡ ହେଲମେଟ୍ ହାତେ ଗ୍ଲୋଭ୍ସ। ସିଡ଼ି ଚଢ଼ି ଆମେ କାମ କରିବା, ସେଫ୍ଟି ସୁ ସହ ସେଫ୍ଟି ଜ୍ୟାକେଟ୍, ସେଫ୍ଟି ସୁ ସହ ସେଫ୍ଟି ଜ୍ୟାକେଟ୍। ସେଫ୍ଟି ବେଲ୍ଟକୁ ଭୁଲି ନ ଯିବା, ସେଫ୍ଟି ସୁ ସହ ସେଫ୍ଟି ଜ୍ୟାକେଟ୍, ସେଫ୍ଟି ବେଲ୍ଟକୁ ଭୁଲି ନ ଯିବା। ସେଫ୍ଟିରେ ଆମେ କାମ କରିବା, ସେଫ୍ଟିରେ ଆମେ କାମ କରିବା ଡିସଚାର୍ଜ ରଡ଼୍କୁ ସାଙ୍ଗରେ ନେବା। ହଁ ହଁ ମୁଁ ଲାଇନମ୍ୟାନ୍ ଅଛି, ହଁ ହଁ ମୁଁ ଲାଇନମ୍ୟାନ୍ ଅଛି। 3 ପଏଣ୍ଟ କଣ୍ଟାକ୍ଟରେ କାମ କରିବା, 3 ପଏଣ୍ଟ କଣ୍ଟାକ୍ଟରେ କାମ କରିବା ସେଫ୍ଟି ଓଥ୍କୁ ଭୁଲି ନ ଯିବା। 3 ପଏଣ୍ଟ କଣ୍ଟାକ୍ଟରେ କାମ କରିବା, ସେଫ୍ଟି ଓଥ୍କୁ ଭୁଲି ନ ଯିବା। ନିଜ ସୁରକ୍ଷା ନିଜ ହାତରେ, ନିଜ ସୁରକ୍ଷା ନିଜ ହାତରେ, ଏହି ବାର୍ତ୍ତାଟାକୁ ଭୁଲି ନ ଯିବା, ଏହି ବାର୍ତ୍ତାଟାକୁ ଭୁଲି ନ ଯିବା। ହଁ ହଁ ମୁଁ ଲାଇନମ୍ୟାନ୍ ଅଛି, ହଁ ହଁ ମୁଁ ଲାଇନମ୍ୟାନ୍ ଅଛି। ଜୟ ଜଗନ୍ନାଥ, ଜୟ ସୁରକ୍ଷା।